ହାଏ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନଙ୍କୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳୁ ମୁଁ କ'ଣ ସବୁ କରୁଛି ଚାଲନ୍ତୁ ଦେଖିବା। ଆଉ ଏଠି ଚାହା ବନେଇ ଦେଇଛି, ଠାକୁର ପୂଜା କରିସାରିଲିଣି। ଆଉ ଚାହା ବନେଇକି ଏଠି ଚାହା ଟିକେ ପିଇବି, ତାପରେ କ'ଣ ରୋଷେଇ ହେବ ତାପରେ ଦେଖିବି। ତାପରେ ରାତିର ରୋଷେଇ କ'ଣ ହେଇଥିଲା ନା ମଟର ତରକାରୀ ଆଉ ବହୁତ ସାରା ବଳି ଯାଇଥିଲା। ଆଉ ତାକୁ ମୁଁ କିଛି ବ୍ରେକଫାଷ୍ଟ ପାଇଁ କିଛି କଲିନି। ଆଉ ରୁଟି ଆଉ ଥିଲା ଆଉ ମଟର ତରକାରୀ ଥିଲା, ଆଉ ସବୁ ବ୍ରେକଫାଷ୍ଟରେ ଆମେ ଖାଇନେଲୁ। ତାପରେ ମୁଁ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଆଉ ଲଞ୍ଚରେ ମୁଁ ଏଠି ବନଉଛି ଭାତ ଡାଲି ହେଇଯାଇଛି ଅଲରେଡ଼ି। ଆଉ ତାପରେ ମୁଁ ଏଠି ଶାଗ ନେଇଯାଇଛି। ଆଉ ଶାଗ ଥିଲା, ତା ଦେହରେ କଦଳୀ ପକେଇ ଭାଜିବି ବୋଲି ରଖିଦେଇଛି। ଆଉ ଆପଣମାନେ ସମସ୍ତେ ଶାଗରେ କ'ଣ ପକେଇ ପକେଇ ଶାଗ ଭଜା କଲେ କେମିତି କ'ଣ ଭଲ ଲାଗିବ ସେଇଟା ଟିକେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ କଦଳୀ ପକେଇ ଭାଜେ, ମୋତେ ଭଲ ଲାଗେ ଆଉ ସମସ୍ତଙ୍କୁ ବି ଭଲ ଲାଗେ। ଆଉ ମୁଁ ଏଠି ପୁଅର ସିଝା ହେବ, ଆଉ ତା ପାଇଁକା ମୁଁ ନେଇଯାଇଛି କଦଳୀ। କଦଳୀ ତ ପକେଇବିନି ଭାବୁଛି, ଦେଖିବା। ଆଉ ନେଇଛି କିନ୍ତୁ ଏଠି ଅମୃତଭଣ୍ଡା ଆଉ ଗାଜର ନେଇଯାଇଛି, ଆଉ ତାକୁ ମୁଁ ଛଡ଼େଇକି ରଖିଦେଉଛି। ଆଉ କିଛି ଭଜା ବନେଇବି ଭାବୁଛି, ନେଇକି ତ ଆସିଛି ସବୁ ଫ୍ରିଜ୍ରୁ କାଢ଼ିକି, ଦେଖିବା କ'ଣ କ'ଣ ବନଉଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, କାହିଁକିନା ମୁଁ ଛୋଟ ଛୋଟ କ୍ଲିପ୍ରେ ନେଇକି ବନଉଛି, ଏବେ ନୂଆ ନୂଆ ବନଉଛି, ମୋତେ ଭଲସେ କହିବି ଆସୁନି। ଆଉ ଆପଣମାନଙ୍କୁ କଥା ଶୁଣିକି ହସ ବି ଲାଗୁଥିବ। ଆଉ ମୁଁ ନୂଆ ନୂଆ ବନଉଛି, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି। ଆଉ ମୁଁ ଏଠି ସବୁ ଛଡ଼େଇ ନେଇଛି ଗାଜର ହରିକାର ଚୋପା, ଆଉ ଅମୃତଭଣ୍ଡା କାଟିକି ରଖିଦେଇଛି। ଆଉ ପୁଅର ସିଝେଇ ଦେବି, ତାପରେ ଏପଟେ ଶାଗ ଭାଜିଦେବି, ଶାଗ ଭାଜିକି ଭଜା କରିବି। ଏଠି ମୁଁ ସବୁ କାଟି କୁଟିକି ବସେଇଦେବି। ତାପରେ ଏଇଠି ଶାଗଟାକୁ ବସେଇ ଦେଇକି ବହୁତ ସାରା ଲୁଗାପଟା ପଡ଼ିଛି ଶୁଖେଇବା ପାଇଁକା, ତାକୁ ଶୁଖେଇକି ପୁଅକୁ ଗାଧେଇ ଦେଇକି ତା ଭିତରେ ସବୁ କାମ ସାରିଦେବି। ତାପରେ ଆସିକି ପୁଣି ଭଜାଟାକୁ ବସେଇ ଦେଇକିନା ଯିବି, କାହିଁକିନା ଏକୁଟିଆ ବହୁତ ସାରା କାମ ବି କରିବାକୁ ପଡ଼ୁଛି, ତା ଭିତରେ ସିଲେଇ ବି ଅଛି, ବହୁତ ସାରା କାମ ରହୁଛି। ଆଉ ଚାଲନ୍ତୁ ଆଜି ଶାଗଟା ଆଗେ ଭାଜିଦେବା, ତାପରେ ଆଉ ସବୁ କାମ କରିବା। ତାପରେ ବିଲାତି କାଟିକି ରଖିଛି ଖଟା କରିବା ପାଇଁକା, ବିଲାତିଟା ଖଟା କରିବି ଆଉ ଭଜାଟା ଭାଜିଦେବି। ଆଉ ଏଠି ସବୁ ଡାଲି ଫାଲି ହେଇସାରିଲାଣି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ କହିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଆଗାମୀ ଭିଡ଼ିଓରେ ଦେଖାହେବ। ଏ ବ୍ଲାଉଜଟି ଡିଜାଇନ୍ ବନେଇଛି, ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଜୟ ଜଗନ୍ନାଥ ସାଙ୍ଗମାନେ।